ନାଇଁ ଦେବିନି ଦେବି ଦେବି ବୋଉ ମରିଯିବ ପିନ୍ଧିଲି ଏଇଟା କ'ଣ ଆଣିବ ଆମ ବୋଉ ଆଜି ନୂଆ ଚଷମା ପିନ୍ଧିଲା ହଁ ଦେଖିଲି ଦେଖିଲି ଦେଖ ଇଆଡ଼େ ଦେଖା ହଁ ଦେଖା ହେଉଛି ଭଲ କାହାର ଗୋଟେ ଫୋନ୍ ଆସିଲା ଏ ବୁଢ଼ୀ ମାରୁଛି ଏଇଠି ପଡ଼ିଛି ବାହାରେ ଦାଣ୍ଡରେ ଏଇଠି ପାଣି ପିଉ ଖୋଲିଲୁ ଟ୍ୟାପ୍ଟା ଖୋଲିଲୁ ଖୋଲି ପାରିବନି ସିଏ ନାଇଁ ତୁ ଖୋଲି ପାରିବୁନି ନାଇଁ ନାଇଁ ମୁଁ ଖୋଲିବିନି ଆ ଏଡ଼ା ତୁ ଭାରି ଖୋଲା ବୋଲା ହେଇଛୁ ଆ ଚାଲ ହଁ ଖାଲି ମାଡ ତାକୁ ଧରିନି ସେ ଗାଈ ଅଛି ହାମା ଖାଇବ ହଁ ଆମ୍ମା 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 ଇଏ ଯେ ଫୁଲ ଗଛ ନେଇକିରି ଯୁଆଡ଼ିକି ଯିବୁ ଘର ଖାଲି କରି ଆଗେ ପକେଇବୁ ଗଛଟା ଖାଲି ସବୁ ଉଠେଇ ନେବୁ ନା ଏଥର କ'ଣ ହବ ଦବା ଏଇ ଗଛ ଗୁରା ସବୁ ନବ ନଗେଇ ଆଜି ନାଇଲୁ ଅବିକା ଆଇଲି ଆଉ ଏଡ଼େ ବଡ଼ ବଡ଼ ଗଛ କେମିତି ନବ ବା ଇଏ ଓଲି ଗଛ ଲଗେଇ ଛୋଟିଆ ଛୋଟିଆ ଗଛ ସିନା ଉପାଡ଼ି ଉପୁଡ଼ିକି ନେଇଯିବ ଛୋଟ ଗଛ ନୁହଁ ଆଣି ଲଗେଇବୁ ଆ ଗଛ ଗଛଟା ଲଗେଇବୁ ଗଛଟା ଲଗେଇବୁ ଗଛଟା ଲଗେଇଲେ ଏଟା କୋଇ ଅଛି ନା କ'ଣ ବୋଧେ ମାଗିଛି ନା କ'ଣ ମାଟି ଆଣ ବେঁଧୁଛ ଖାଉନି ଆମ୍ବ କଷିଆ ଅଦା ଦେଖେ କୋଉଠି ହେଇଥିଲା ଲଗିଆ ହେଇଥିଲା ଏଥିରେ ଏଇଠି ଏଇଠି ଏଇଥିରେ ଲଗେଇଥିଲେ ଏଇଥିରେ ଆମ୍ବ କଷିଆ ଅଦା ସତରେ ନା କ'ଣ ହେଇଯିବା ଶୁଙ୍ଗିଲୁ ପକଡ଼ି ଦେଲି ଖାଇ ଶୁଙ୍ଗିଲୁ ଆମ୍ବ କଷିଆ ଅଦା ବା ଆମ୍ବ କଷିଆ ଅଦା ଆସିଗଲା ଚମ୍ପି ଦିଟାକ ଚମ୍ପି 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 ସେ ଖାଲି ହେତ୍ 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 ତମେ ପିନ୍ଧିବ ତମ ଚପଲ ଆସ ଖେଳୁନୁ ଭଲ ଅଛି ଡୁଙ୍ଗୁ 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 ହେଇକିରି ପଳେଇ ଆଉଛନ୍ତି ସବୁ ଇଏ ଗୋଟେ ହାଲିଆ ହେଇକି ବସିଲାଣି ଆମେ ଭିଡ଼ିଓ କରୁଛୁ ଭିଡ଼ିଓ କରୁଛୁ ତୋରି ଆଗ ପକେଇବି ର ତୁ ଯେମିତି ହଉ ତତେ କାଖେଇବାକୁ ପଡିବ